ଆଜି ଗୋଟେ ଏମିତି ଦିନ ଯେ ଥମ୍ବନେଲ୍ ହିସାବରେ ମୋ ହେଉଛି ମୋ ପାଇଁ ବହୁତ ବଡ଼ ଗୋଟେ ଦୁଃଖର ଦିନ। ଏମିତି ଏଭଳିଆ ଦିନଟା କାହା ଲାଇଫ୍ରେ କେବେ ନ ଆସୁ। ଆଉ ସେ ତ ମଣିଷ ମାନେ ଦି ହାତରେ ସେମିତି ହଁ ହଁ ହେଲା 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 ଥାଉ ଯା ମାକୁ ଦାଦିକୁ ଭଲ କି ସାନ ବାବାଙ୍କ ଜ୍ୱର ପାଟିକି କିଛି ତ ଭଲ ଲାଗୁନି। ମୋତେ ଆଣି କହିଲେ କି ଭଜ ଇପି ବନେଇ ଦିଅ ସକାଳୁ ସକାଳୁ ଟିକେ ଇପି ବନେଇ ଦେଉଛି ଖାଇବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ କେମିତି ଲାଗୁଛି କହିବେ ସ୍କିପ୍ କରିବେନି ବାସ୍। ଦେଖିବା କରୁଛନ୍ତି ମୁଁ ରଖିଛି କି ନାହିଁ। ଆଉ ହଉ ଠିକ ଅଛି ମାଙ୍କର ମୋର ହବ ଚିତଉ ପିଠା ଆଉ ରିଙ୍କୁ ତ ଖାଇଦେଲେ ଇପି କରିଦେଲେ ତାଙ୍କ ଟିକେ ପାଟିକି ଭଲ ଲାଗୁନି ଯେହେତୁ ଟିକେ ଜ୍ୱର ପାଟି ଟିକେ କିଛି ଚାରପଟା ଖାଇବାକୁ ଇଚ୍ଛା ହେଲା ମୁଁ କହିଲି ହଉ ଠିକ ଅଛି କରିଦେଉଛି। ଆଉ ବାପାଙ୍କର ଆଙ୍କର ହବ ରୁଟି ଆଜି ଭେରାଇଟି ଭେରାଇଟି ସକାଳୁ ଖାଇବା। ହଉ ରହୁଛି ଏବେ ଟିକେ ସର୍ଦ୍ଦି କାମ ମାଆଙ୍କର ମୋର ଟିକେ ରିଙ୍କୁ ପାଇଁ ଇପି ହେଇଥିଲା ଟିକେ ଖାଇଦେଉଛୁ। ମାଆଙ୍କର ଚାଉମିନ ହେଉଛି ଚାଉମିନ ଖାଇବ ରିଙ୍କୁ ଦେହ ଭଲ ଥିଲେ ସବୁ ଆଣିଥାନ୍ତେ। ଆଉ ତାଙ୍କରି ଖାଲି ରୁଟି ହବ ବାପାଙ୍କର ହବନି ବାପା ଇଟିଲି ଖାଇ ରହିବେ ଦୁଇଟା କରିଦେବି ନା କ'ଣ ଆମର ତ ଚିତଉ ପିଠା ଖାଇବା ଖାଇବା ମାନେ କରିଦେଇଥାନ୍ତି ଆକୁ ଟିକେ ଖାଇକି ଟିକେ ପାଣି ପିଇକି ରେଷ୍ଟ ନିଅ ଟିକେ ହଜମ ହେ ଟାଣ ନବ ହଜମ ଟିକେ ହଉ ପୁଣି ଖାଇବା ଆଜି ପୁଣି ଏଗାରଟାରେ ଆସିବ ଡାଲି ବସେଇ ଦେ କଣ ରୋଷେଇ କରିବା ପୋଇ ଅଛି ବା ତାଙ୍କର ହବ ହଉ ଚାଲୁ ରୋଷେଇରେ ଲାଗିଯିବ ମୁଁ ଯାଉ ଟିକେ କଞ୍ଚିତ ପିଠା ହରିଆ କରି ଖାଇବୁ ତାପରେ ପୁଣି ରୋଷେଇରେ ଲାଗିବ। ତମେ ଗଲା ହେଇଗଲା ହେଇଗଲା ରୁଟିରେ ବି କେତେ ଲବଣ ହେଇଗଲା ଆଉ ଛୋଟିଆ ମାଛଟା ଥିଲା ସେ ବି ମରି ଯାଇଛି ଗୋଟାଏ ଥିଲା ବା ଆମର ହେଇଗଲା ଚିତଉ ପିଠା ମାଙ୍କର ମୋର ମା ଚିତି ଏଗାରଟାରେ ଆସିବ ଚିତି ଏଗାରଟାରେ ଆସିବ
Tomato bhi aao nahi soi koriye na kete aao nahi koriye ka aao nahi koriye ka aao nahi ante chai are hai go chalo chalo khaiyo chalo kon khaiyo khaiyo aao de maso खाई दे ऐसी ना करिए। कैंसर का। रुआ, हम बस ये लोग खाया पाएं। आह मने ब्रेक बेल, क्या बीती मम्मा करता? ब्रेक बेल नहीं। बापा। खाया पाएं क्या? मेरे लिए गलत समझ। मास ये लेती। हाँ ठीक अच्छा मैं खाई दूँ। हमारे चित्तौ पिठा था ही चाहे वो पिच्चो पिठा भज्जा। आंसर रोटी। कै अरे बाबा ओडिया न्यूज ठीक अच्छे चित्त पिठा हूँ माँ चित्त पिठा के लगुच माँ चित्त पिठा के लगुच चुंगुड़ी पड़ ना चुंगुड़ी पड़ा माँ को मोर आज हम चा खाइब आमस्ते चुंगुड़ी पड़ी खाब देखा ମୋର ବସିଗଲା ମା ତାକୁ ପଛରେ ଚୁଙ୍ଗୁଡ଼ି ମା ଭାଜିକି ସେଥିରେ ପକେଇବ ନା ହଁ କାଢି ସାରିକି ଆମର ତ ପଡ଼ିବ ଆଉ ଡାଲି ବଘରା ହବ ଆଳୁ ବଟା ହବ ଜଟି ବଟି ଆଉ ଟିକେ ହବ ଆଉ ବଘରା ବି ହେଇଗଲା ଡାଲି ହେଇଗଲା ଆଉ ପଇତା ପେଟେ ବସିଯାଇଛି ଆଉ ତିତି ଏବେ ଆସିନି ଏଇଟା ଆଉ ସରିଲା କାମ ସବୁ ଆଉ ଟିକେ କ'ଣ ପଖାରୁ ଇଏ କ'ଣ ସବୁ ଇଏ ଥୁଆଇଛି କଦଳୀ କଦଳୀ ଛାଡ଼ିଦିଏ ଟିକେ କାମ ରୋଷେଇ ଆମର ଏବେ ସରିଗଲା ଆମର ଡାଲି ହେଇଯାଇଛି ଆଉ ଏଠି ଚୁଙ୍ଗୁଡ଼ି ପଡ଼ିକି ତରକାରୀ ଆଉ ଏଠି ହେଇଗଲା କଦଳୀ ଭଜା ଏଇଟା କ'ଣ ଟମାଟୋ ସିଝା ହେଇଛି ଏଇଟା ଆଳୁ ଭର୍ତ୍ତା ଏଇଟା ମାଆଙ୍କର ମୋର ପୋଇ ବାସ୍ ଏଠି କାକୁଡ଼ି ଥୁଆ ହେଇଛି କଟାଇକି ଖିଆ ହେବ ମାଆଙ୍କର ମୋର ବସିଗଲୁ ଖାଇବା ପାଇଁକା ପୋଇ ଆମର ତାଙ୍କର ଚୁଙ୍ଗୁଡ଼ି ପଡ଼ିଲା ଭାଜିକି ପୁଣି ପକେଇଲ ନା ମୁଁ ସାର୍ ଦେଖେଇନି ମାଆ ଚୁଙ୍ଗୁଡ଼ି ପକେଇ ଦେଇଛି ତାଙ୍କର ଆମର ସାଧା ପକେଇ ଦେଇଛି କୋଟ ଅତରାଗି ଖା କୋଟ ମସଲା ଖାଇବିନି ହଉ ମାଆଙ୍କର ମୋର ଆମେ ଟିକେ ଖାଇଦେଉ ଫ୍ୟାନ୍ଟା ଲଗେଇ ଦେଉଛି ତ ସାଉଣ୍ଡ ହେଇଯାଉଛି ସେଥିପାଇଁ ବନ୍ଦ କରିଦେଉଛି ମା ଦହି ଖାଇବ ନାଇଁ ହାଏ ଥମ୍ବନେଲ୍ ଯେଉଁ ଦେଇଥିଲି ତ ସେଇଟା ଏମିତି କିଛି କଥା ଥିଲା ଯେଉଁଟାକି ମୁଁ କେବେ ସେୟାର କରିନି କାହା ସହିତ
ତ ସେ ଆଜି ବି ମୁଁ ସେୟାର କରିଛି କି ଥମ୍ବନେଲ୍ କ'ଣ ପାଇଁ ଏମିତି ଦେଇଥିଲି। ତ ଯେହେତୁ ଆମେ ତ ରେଗୁଲାର ଭିଡ଼ିଓ କରୁଛୁ, ରେଗୁଲାର ବ୍ଲଗ୍ କରୁଛୁ, ସେଇଟା ତ କରିବାକୁ ପଡ଼ିବ। ଆଉ ହସି ଖୁସି ତ ସବୁ ଚାଲିଛି, ଯେହେତୁ ଶାଶୁଘର ଅଛି ସବୁ ତ କରିବାକୁ ପଡ଼ିବ। ଆଉ ନାଇଁକି ମନ ଭିତରେ ଦୁଃଖଟା ଥିଲେ ବି ତାକୁ ଚାପିକି ରଖିକି ସବୁ କରିବାକୁ ପଡ଼ିବ। ତ ଆଜି ଗୋଟେ ଏମିତି ଦିନ ଯେ ଥମ୍ବନେଲ୍ ହିସାବରେ ମୋ ପାଇଁ ବହୁତ ବଡ଼ ଗୋଟେ ଦୁଃଖର ଦିନ। ଏମିତି ଏଭଳିଆ ଦିନଟା କାହା ଲାଇଫ୍ରେ କେବେ ନ ଆସୁ। ଆଉ ସେ ତ ମଣିଷ ମାନେ ଜନ୍ମ ମୃତ୍ୟୁ ତ ସେଇଟା ଆମ ହାତରେ ନାହିଁ, ଠାକୁରଙ୍କ ହାତରେ ଅଛି। ତ ଫିର୍ ବି ଏ ଜିନିଷଟାକୁ କେହି ଫେସ୍ କରିବାକୁ କରିପାରନ୍ତିନି, ବହୁତ କଷ୍ଟ ଲାଗେ। ତ ସେଇଭଳିଆ କିଛି ଆଜି ହେଉଛି ବାପାଙ୍କର ଶ୍ରାଦ୍ଧ। ଆଜିକି ହେଇଗଲା 10 ବର୍ଷ। ତ ଟିକେ ତ ବାପାଙ୍କ ବାପା ଯିବାକୁ ଆଜିର ଦିନ ଯାଇଥିଲେ, ଆଜିକି ବାପାଙ୍କ ଯିବା 10 ବର୍ଷ ହେଇଗଲା। 10 ବର୍ଷ ଭିତରେ ଗୋଟେ ମାନେ ଏ ଲାଇଫ୍ ତ ଏଇଟା କେବେ ଭୁଲି ହେବନି, ଲାଇଫ୍ରେ କେହି ବି ଏମିତି ଜିନିଷ ଭୁଲି ପାରିବେନି। ବହୁତ କଷ୍ଟଦାୟକ, ବହୁତ କଷ୍ଟଦାୟକ। ତ କାଲଠୁ ମାଇଣ୍ଡଟା ବହୁତ ଅପସେଟ୍ ଅଛି, ଭଲ ଲାଗିଲାନି। ଯେହେତୁ ଗୋଟେ ସେଇଦିନ ମନ ପଡ଼ିଗଲା ତ ଦୁଃଖ ତ ନିଶ୍ଚିନ୍ତ ଲାଗିବ। ଆଉ ସେ ଜିନିଷଟା କଷ୍ଟଟା କାହାକେରେ ସେସବୁ କଷ୍ଟଟା କାହାକୁ ଦେଖେଇ ହେବନି। ଲାଇଫ୍ରେ ଏମିତି କିଛି ଗୋଟେ ଥାଏ କଥା, କାହାକୁ ବୁଝେଇ ହେବନି କି କାହାକୁ ଦେଖେଇ ହେବନି। ତ ସେଇଭଳିଆ ମୁଁ କେବେ ବି ମୋ ଲାଇଫ୍ରେ ମୁଁ କାହା ଆଗରେ ମୋ ଆଖିରୁ ଲୁହ ବୁହାଇନି କି ମୋ କୌଣସି ଜିନିଷ କଷ୍ଟଟା ମୁଁ କେବେ କାହା ଆଗରେ ସେୟାର କରେ। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଯେହେତୁ ଭିଡ଼ିଓ କରୁଛି, ଆଜି ସେତିକି ଇମୋସନାଲ୍ ହେଇଗଲି ତ ସେୟାର କରୁଛି। ଆଉ ବହୁତ କଷ୍ଟଦାୟକ, ଆଉ ଏ ଯିଏ ବି ଫେସ୍ କରିଛି ସିଏ ବି ଫିଲ୍ କରିଥିବ, ବହୁତ କଷ୍ଟଦାୟକ। ହଉ ଛାଡ଼ନ୍ତୁ, ସେଥିପାଇଁ ଆଜି ଟିକେ ମାଇଣ୍ଡଟା ସବୁ ହେଉଛି ସବୁ ହେବ, କିନ୍ତୁ ସେ ଯେଉଁ ମନ ଭିତରେ ଯେଉଁ କଷ୍ଟଟା କି ମନ ଭିତରେ ଯେଉଁ ଦୁଃଖଟା, ସେଇଟା ମନ ଭିତରେ ଥାଏ, ନିଜେ ଫିଲ୍ କରିବା, ନିଜେ ହିଁ ଜାଣିବ, ସେଇଟା ଅନ୍ୟ ସାମ୍ନାବାଲା କେହି ବି ବୁଝିପାରିବେନି। ସେଥିପାଇଁ ଆଜି ଟିକେ ମନେ ପଡ଼ିଗଲା, ଆଜି ନୁହେଁ କାଲିଠୁ ମନେ ପଡ଼ିଗଲା ବାପାଙ୍କ ପିଣ୍ଡରେ, ଯେହେତୁ ଆଜି